ତାଙ୍କର ସମ୍ମାନ ସେ ରଖିନଥାଏ ଏତେ ଇଏ ମାଆକୁ ସମ୍ମାନ ଏ ଭଉଣୀ ଯେଉଁ କଥା କହିଲେ ଛାତି କ'ଣ ହେଇଯାଉଛି ଆପଣମାନେ ଶୁଣୁଥିବେ ଇଏ ଭଉଣୀ ନିଜେ ନେଇକି ଯାଇଛନ୍ତି ସେ ଭଉଣୀ ଯିଏ ନବଜାତ ମାନେ ପ୍ରସବ ହେଲା ରାସ୍ତାରେ ଏବଂ କୁହାଳିଆ ବିଜେଡ଼ିର ମୁଖପାତ୍ର ନେତ୍ରୀମାନେ ଆପଣ ଯଦି ଦେଖୁଛନ୍ତି ତାହେଲେ ସସାହସ କରିକି ଏ ଭଉଣୀର ପ୍ରଶ୍ନର ଉତ୍ତର ଦେଇପାରିବେ ଯେହେତୁ ସେଦିନ ମୁଁ ଥିଲି ଏମାନଙ୍କୁ ଆଜ୍ଞା ଯେହେତୁ ମୁଁ ଏଠି ଥିଲି ମୋ କର୍ତ୍ତବ୍ୟ ମୁଁ ପାଳନ କରିଛି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀକି କିନ୍ତୁ ନେବା ପାଇଁ ତା ପାଇଁ ମୁଁ ବ୍ୟବସ୍ଥା କରିଛି ଯେହେତୁ ତାକୁ ମୁଁ ଥିଲି ସାହିରେ ଗୋଟେ ଅଙ୍ଗନବାଡ଼ି ସହାୟତା ମାନେ ୱାର୍କର ଯେଉଁ ନାହିଁ ତ ହେଲ୍ପର ହିସାବରେ ମୁଁ ଯେହେତୁ ସ୍କୁଲରୁ ଆସିଲା ବେଳେ ତାଙ୍କର ପେନ୍ ଆସୁଛି ପେନ୍ ଆସିଲା ବେଳେ ସେ ଜାଣିପାରିଲେନି ପେନ୍ ବୋଲି ହେଠୁ କହିଲେ ପେଟ କାମୁଡ଼ୁଛି ହେଠୁ ତାପରେ ମୁଁ କହିଲି ବର୍ଷା ହେବ ଜ୍ୱର ବଢ଼ିବ ଯେହେତୁ ଆଉ ଯେତେ ଶୀଘ୍ର ପାରୁଛ ତାକୁ ମେଡ଼ିକାଲ ନେବା ସୁବିଧା କରିବା ହେଠୁ ଯେହେତୁ ସେ କଲେ ସିଏ ମୁଁ କହିଲି ମୋର ତ ଭାଇ ମୋବାଇଲ ନାହିଁ ଖରାପ ହେଇଯାଇଛି ଗୋଟେ ମୋବାଇଲ ସାହିରୁ ମାଗି ଆଣିଲୁ ସେ ମୋବାଇଲରେ ଆମେ ତାକୁ ଫୋନ୍ କରିକିରି ଆମ୍ବୁଲାନ୍ସ ଭାଇକି ଯୋଗାଯୋଗ କରିକିରି ଏଠୁ ଚଲେଇ ଚଲେଇ କିଛି ମିଟର ଗୋଟେ କିଲୋମିଟର ନେଲା ପରେ ଝିଅଟି ପ୍ରସବ ହେଲା ହଁ ରାସ୍ତାରେ ପ୍ରସବ ହେଲା ପରେ କ'ଣ କରିବୁ ଦୌଡ଼ି ଦୌଡ଼ାଇକି ଆସିକିରି କପଡ଼ା କପଡ଼ି ଧରିକିରି ମୁଁ କହିଲି ବର୍ତ୍ତମାନ ତ ଆମ୍ବୁଲାନ୍ସ ଆସିଥିବନି ଆଉ କ'ଣ ତାକୁ କେମିତି କରିକିରି ନେବା ତାଙ୍କ ସ୍ୱାମୀକି କହିଲି ହଜବେଣ୍ଡକୁ କହିଲି ତମେ ତାକୁ କୁଳେଇକିରି ଧର ଆଉ ତା ନାନୀକି କହିଲି ତୁ ଛୁଆଡ଼ିକି ମାନେ ଯେମିତି ନେବା ସୁବିଧାରେ ଆମେ ନଇଁକିରି ନେବା ପାଇଁ ହେମିତି କରିକିରି ତାକୁ ଧରିକିରି ମୁଁ ବର୍ତ୍ତମାନ ଜୁର ପାର କଷ୍ଟେ ମଷ୍ଟେ କଲୁ ଆଉ ନେଇକିରି ପୁରା ଗଲୁ ଜୁରାର ମାନେ କେତେ ଆଜ୍ଞା ଆଉ ସେ ଯୋଗୁଁ ହେଠୁ ଆମ୍ବୁଲାନ୍ସ ବାଲାକୁ ବି ରିକ୍ୱେଷ୍ଟ କଲୁ କଲୁ ଭାଇ ଜିନ୍ଦି ହେଲେ କଷ୍ଟେ ମଷ୍ଟେ ଜୁର ଯାକେ ଆସନ୍ତୁ ଆଉ ଏଇଟା ତ ଆମର ସୁବିଧା ସୁବିଧା କିଛି ନାହିଁ ଆଉ ଯେହେତୁ ତମେ ଆମ୍ବୁଲାନ୍ସ ଆଣିକିରି ଜୁର ଯାକେ ଲଗ ହେଠୁ ସେ ଆମେ ଆମ୍ବୁଲାନ୍ସ ବାଲାକୁ ରିକ୍ୱେଷ୍ଟ କରିକିରି ହେଠୁ ତାକୁ କଷ୍ଟେ ମଷ୍ଟେ କରିକିରି ମୁଁ ସ୍କୁଲରୁ ଅଙ୍ଗନବାଡ଼ିରୁ ଆସିଲା ପରେ ତାକୁ ହେଠୁ ସେ ନା ଗାଁ ଯାକେ ଆସୁଛି କିନ୍ତୁ ଜୁର ଘରକୁ ନାହିଁ ତାକୁ ଆମେ ଖାଲି ରିକ୍ୱେଷ୍ଟ ବାଧ୍ୟ କରିକିରି ମୁଇଁ ଜୁର ଯାକେ ଆଣିଥିଲି ଆଉ ଆଣିକିରି ହେଠୁ ପ୍ରାୟ ସମୟ ବହୁତ ଲୋକ ମାନେ ଆଉ ଦିନେ ବି ଆଉ ଜଣେ ଲେଡ଼ିଜ୍ କି ବି ବୁହିଙ୍ଗିରି ନିଆଯାଏ ପ୍ରେଗନେଣ୍ଟ ବେଳେ ରାସ୍ତାରେ ହଁ ଧରିକିରି ଗଲୁ ଆଉ କ'ଣ କରିବୁ ଏଇଭଳିଆ ଦୁଃଖଦାୟକ ଆଉ ଧରିକିରି ଯେହେତୁ ମୁଁ ଆସିଲି ଗୋଟେ ଆମ ସାହିରେ କ'ଣ ଏଇଭଳିଆ ଲେଡ଼ିଜ୍ କଷ୍ଟ ପାଉଥିବୁ ଆମେ ରହିପାରିବୁ କି ଯେହେତୁ ପ୍ରାୟ ସମୟ ଆମେ ଜୁର ପାର କରି ଯେଉଁ ମାଆକୁ ସମ୍ମାନର କଥା କୁହାଯାଉଛି କିନ୍ତୁ ଇଏ ମାଆକୁ ସମ୍ମାନ ମାଆକୁ ଆଉ କ'ଣ ସମ୍ମାନ ଦେଲେ ମାଆକୁ ଯଦି ପ୍ରକୃତରେ ସେ ସମ୍ମାନ ଦେଉଥାଏ ତାଙ୍କର ସମ୍ମାନ ସେ ରଖିନଥାଏ ଏତେ ଇଏ ମାଆକୁ ସମ୍ମାନ ଏ ଭଉଣୀ ଯେଉଁ କଥା କହିଲେ ଛାତି କ'ଣ ହେଇଯାଉଛି ଆପଣମାନେ ଶୁଣୁଥିବେ ଇଏ ଭଉଣୀ ନିଜେ ନେଇକି ଯାଇଛନ୍ତି ସେ ଭଉଣୀ ଯିଏ ନବଜାତ ମାନେ ପ୍ରସବ ହେଲା ରାସ୍ତାରେ ଏବଂ କୁହାଳିଆ ବିଜେଡ଼ିର ମୁଖପାତ୍ର ନେତ୍ରୀମାନେ ଆପଣ ଯଦି ଦେଖୁଛନ୍ତି ତାହେଲେ ସସାହସ କରିକି ଏ ଭଉଣୀର ପ୍ରଶ୍ନର ଉତ୍ତର ଦେଇପାରିବେ ଯେ କାହିଁକି ପ୍ରସବ କରିବେ ରାସ୍ତାରେ ଏବଂ ଯିଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସାଜିଛନ୍ତି 5T ସଚିବ ଆପଣ ଲୋକ ଆଣିକି ଆପଣ ଅଭିଯୋଗ ଶୁଣୁଛନ୍ତି ଏ ଗାଁ ଲୋକଙ୍କ ରିଅଲ ଅଭିଯୋଗ ଆପଣ ଟିକେ ଶୁଣନ୍ତୁ ଯେ ରାସ୍ତାରେ ଜନନୀ ଏ ମିଛ ଜନନୀ ସମ୍ମାନ ଆପଣଙ୍କ ସରକାର ଏ ମିଛ ଜନନୀ ସମ୍ମାନ ଏଠି ମାଆଟିଏ ରାସ୍ତାରେ ପ୍ରସବ କରୁଛି ଏବଂ ତାପରେ ତାକୁ ହସ୍ପିଟାଲ ବି ନିଆଯାଇପାରୁନି ଆମ୍ବୁଲାନ୍ସ ଆସିପାରୁନି ଆମେ କହୁଛେ ଆମେ ବିକାଶର ଉପର ଶିଢ଼ିରେ ଚଢ଼ୁଛେ ଏବେ ବି ଏ ଗାଁକୁ ରାସ୍ତା ନାହିଁ ଆଜ୍ଞା ମୁଁ ନିଜେ ଚାଲି ଚାଲି ଆସିଲି ଏ ଭଉଣୀମାନେ କେମିତି ଯାଉଥିବେ ଏ ଗୋଟେ ଘଟଣା ନୁହଁ ଏମିତି ଅନେକ ଘଟଣା ଘଟୁଛି ଯାହା ନିହାତି ଚିନ୍ତାଜନକ ଏବଂ ଯେଉଁମାନେ ଶ୍ରୀମୟୀ ମ୍ୟାଡ଼ାମ୍ ହୁଅନ୍ତୁ ଟୁକୁନି ସାହୁ ହୁଅନ୍ତୁ ପ୍ରମିଳା ମଲ୍ଲିକ ହୁଅନ୍ତୁ ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ ଆପଣ ସମସ୍ତେ ମିଡ଼ିଆରେ ଆସି ବଡ଼ ବଡ଼ ଭାଷଣ ଦିଅନ୍ତି ବିକାଶର କଥା କୁହନ୍ତି ମାଆକୁ ସମ୍ମାନର କଥା କୁହନ୍ତି ଯଦି ଏତିକି ସତ୍ସାହ ଜୁଟେଇ ପାରିବେ ଟିକେ ସାହସ କରିକି ଏ ଜାଗାକୁ ଆସନ୍ତୁ।